এই পরিপ্রেক্ষিতে 14 বর্ষ 2014 প্রিয় মুখ্যমন্ত্রী দায়িত্ব নেওয়ার পরে আজ 29 সাল আরম্ভ করি শ্মশান চুরি পর্যন্ত যৌতুক କରିଛନ୍ତି তার ধমক ওড়িଶାର ଲୋକ ଜାଣି ଛାଡ଼ିଛନ୍ତି ଜଗନ୍ନାଥର ପାଇଁ ନବୀନ ପଟ୍ଟନାୟକ ପୁଣି ମୁଖ୍ୟମନ୍ତ୍ରୀ ହେବେ। ଏ ସମସ୍ତ ଓଡ଼ିଶା ଲୋକ ଯେତେବେଳେ ହୃଦୟଙ୍ଗମ କରିସାରିଲେଣି ସେତେବେଳେ ନିର୍ବାଚନ ବିଗତ ବାଜି ଯାଇଛି। ଏହି ପରିପ୍ରେକ୍ଷୀରେ ଆଜି ଏ ପ୍ରଦର୍ଶନୀ ପଡ଼ିଆରେ ଯୁବକ ଭାଇମାନେ ଶପଥ ନେବା ଦରକାର। ଆଜି କଂଗ୍ରେସ ଏବଂ ବିଜେପି କି ଖବର ଦେଇ ବିଜୁ ଜନତା ଦଳ ବିଜୁ ଯୁବ ଜନତା ଦଳର ପ୍ରତ୍ୟେକଟି ସାଥୀ ଆଜି ଶପଥ ନେବା ଦରକାର। ଆଗାମୀ ଦିନରେ ଆପଣମାନେ ଦେଖନ୍ତୁ ସବୁ କ୍ଷେତ୍ରରେ ପ୍ରିୟ ମୁଖ୍ୟମନ୍ତ୍ରୀ କେବଳ ଓଡ଼ିଶାରେ ନୁହନ୍ତି ସମଗ୍ର ଭାରତ ବର୍ଷ ଅନେଇ ରହିଛନ୍ତି ନବୀନ ପଟ୍ଟନାୟକ ଭାରତ ବର୍ଷର ଅପ୍ରତିଦ୍ୱନ୍ଦ୍ୱୀ ନେତା। ଏହି ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କୁ ବେଶୀ କିଛି କହିବା ପାଇଁ ଚାହେଁ। ନିର୍ବାଚନ ବିଗତ ବାଜିଗଲା ପରେ ଆପଣମାନେ ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ମଜବୁତ କରିବେ। ନବୀନ ପଟ୍ଟନାୟକର ହାତ ମୁଠାକୁ ଟାଣ କରିବା ପାଇଁ ଆହ୍ୱାନ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ ଜୟ ହିନ୍ଦ। ଧନ୍ୟବାଦ। ମୁଁ ବର୍ତ୍ତମାନ ମାନ୍ୟବର ସାଂସଦ ମାନ୍ୟବର ବିଧାୟକ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମନ୍ତଙ୍କୁ ଅନୁରୋଧ କରୁଛି ସେ ତାଙ୍କ ବକ୍ତବ୍ୟ ରଖିବେ। स्वाभिमान दिवस पालन करुए आपण मैंने समस्ते जानती विजु पट्टनायक हूँ राज्यर समृद्धि और समग्र एक प्रज्ञा। विजु पट्टनायक को छाड़ी ओडिशा रे किसी चिंता करे ना। एभली एक जोगजन्मा आम राज्य में जन्मग्रहण करते जहाँ आमर परिचय समग्र विश्व में बड़ दुखर विषय एपरी एक